ହ୍ୟାଲୋ ହାଏ ନମସ୍କାର। ତ ଆଜି ଆମେ ବନେଇବା ଓଉ ଖଟା। ଏଠି ମୁଁ କ'ଣ କରିଛି ନା ଓଉକୁ ପିସ୍ ପିସ୍ କରି ଭଲ ଭାବରେ କାଟିକି ତାକୁ ଧୋଇକି ଗୋଟେ କଡ଼େଇରେ ପାଣି, ଲୁଣ ଏବଂ ହଳଦୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ଆମେ ମସଲା ରେଡ଼ି କରିବା। ମୁଁ ଏଠି ନେଇଛି ଗୋଟା ଜିରା, ସୋରିଷ ଏବଂ କିଛି ମାତ୍ରାରେ ଅଦା। ଏଇଟା ଆମେ ବିନା ପିଆଜ ରସୁଣରେ ତିଆରି କରିବା, ତ ସେଥିପାଇଁ ମୁଁ ପିଆଜ ରସୁଣକୁ ସ୍କିପ୍ କରିଛି। ତ ଏବେ କ'ଣ କରିବା ନା ଏଥିରେ ଟିକେ ଟମାଟୋ ବି ଆଡ଼୍ କରିବା, ଯେହେତୁ କି ମସଲାଟା କ'ଣ ହେବ ନା ଟିକେ ଥିକନେସ୍ ଆସିବ। ତ ଏଠି ମୋର ମସଲା ରେଡ଼ି ହେଇସାରିଛି। ଏବେ ଆମେ ଦେଖିବା ଆମର ଓଉଟା ଭଲ ଭାବରେ ସିଝିକି ରେଡ଼ି ହେଇସାରିଛି। ଏବେ ସେଥିରୁ କ'ଣ କରିବା ନା ଓଉକୁ ଛାଣିକି ରଖିବା, କାହିଁକିନା ତା ଦେହରୁ ଥିବା ଯେଉଁ କଷା ଅଂଶଟା ସେ ସିଝିଲା ଟାଇମ୍ରେ ବାହାରି ଆସିଛି। ତ ଏବେ ଆମର ଏଠି କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇସାରିଲା ପରେ ଆମେ ତେଲ ନେବା। ମୁଁ ଏଠି 3ରୁ 4 ସ୍ପୁନ୍ ତେଲ ନେଇଛି। ତାପରେ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ ପଞ୍ଚ ଫୁଟଣ, କିଛି ପରିମାଣରେ ଜିରା ଏବଂ ଗୋଟା ସୋରିଷ ଆଡ଼୍ କରିକି ତାକୁ ଭାଜିବା ପାଇଁ ଛାଡ଼ିଦେବା, ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସେ କେଉଁ ରେଟ୍ରେ ଫୁଟୁଛି। ଦେନ୍ ଆମେ ରଖିଥିବ ସାଇଡ଼୍ରେ ରଖିଥିବା ଓଉକୁ ତା ଦେହରେ ପକେଇକି ଭାଜିବା ଷ୍ଟାର୍ଟ କରିବା। ତ ଭଲ ଭାବରେ ଭାଜିଦେବା। ଓଉଟାକୁ ଭଲ ଭାବରେ ସିଝେଇ ନଥିବେ, ଟିକେ କଞ୍ଚା ରଖିଥିବେ, କାରଣ ଆମେ ଯେତେବେଳେ ଓଉ ଖଟାଟା କରିବା ସେତେବେଳେ ସେ ଓଉଟା ଭଲ ଭାବରେ ସିଝିଯିବ। ଆଉ ଯଦି ଆପଣ ପୁରା ସିଝେଇ ଦେଉଛନ୍ତି ତାହେଲେ ଓଉ ଖଟାରେ କ'ଣ ହେଉଛି, ସେଇଟା ମାନେ ଗୋଟେ ଗୋଟେ ନ ରହିପାରେ, ଓଉଟା ଫିଟି ଯାଇପାରେ। ଦେଖନ୍ତୁ ଏଇଟା ଭଲ ଭାବରେ ଭାଜିଦେବା ଆମେ ଓଉକୁ। ଭଲସେ ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିଦେବା। ତ ଏବେ ଓଉଟାକୁ ଭଲ ଭାବରେ କଷିଦେବା। ଏଠି ଆମର ବେଶୀ କଷିବା ପାଇଁ ପଡ଼ିବନି, କାରଣ ଆମେ ଯେହେତୁ ପିଆଜ ରସୁଣକୁ ସ୍କିପ୍ କରିଛେ, ବିନା ପିଆଜ ରସୁଣରେ ବନାଉଛେ, ତ ଆମକୁ ବେଶୀ କଷିବାକୁ ବି ପଡ଼ିବନି। ତ ଏଠି ଭଲ ଭାବରେ ତାକୁ କଷିଦେଲା ପରେ ସେଥିରେ ଗୋଟା ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିବେ, କାରଣ ଆପଣ ଲୁଣ ଆଉ ହଳଦୀ ଗୁଣ୍ଡ ଯେତେବେଳେ ସିଝାଉଥିଲେ ଓଉଟାକୁ ସେତିକି ବେଳେ ଆଡ଼୍ କରିଥିବେ, ତ ଏଠି ଅଳ୍ପ ମାତ୍ରାରେ ସ୍ୱାଦ ଅନୁସାରେ ଆଡ଼୍ କରିବେ ଲୁଣ। ତ ତାକୁ ଭଲ ଭାବରେ କଷିଦେବା। ଆପଣ ସେମିତି କଷୁଥିବେ, ମସଲାକୁ ଛାଡ଼ିବା ପାଇଁ ଦେବେନି, କାରଣ ସେଟା କଡ଼େଇରେ ଲାଗିଯିବ। ଆଉ ସୋରିଷ ମସଲା କଡ଼େଇରେ ଲାଗିଲେ ପିତା ପିତା ଲାଗିଥାଏ ବା ସ୍ମେଲ୍, ପୋଡ଼ା ସ୍ମେଲ୍ ହେଇପାରେ। ତ ଏଥିରେ ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ କେବଳ ଗୁଡ଼ ନେଇପାରିବେ, ନହେଲେ କେବଳ ଚିନି ନେଇପାରିବେ, କିନ୍ତୁ ମୁଁ ଏଠି ଦୁଇଟା ଯାକ ଆଡ଼୍ କରିଛି। ଗୁଡ଼ ବି ନେଇଛି ଆଉ ଚିନି ବି ଆଡ଼୍ କରିଛି। ତ ମୁଁ ଏଠି 3ରୁ 4 ସ୍ପୁନ୍ ଗୁଡ଼ ନେଇକି ତାକୁ ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଭଲ ଭାବରେ ଗୁଡ଼ଟା ମେଲ୍ଟ ହେବା ଯାଏ ତାକୁ କଷି ନେବା। ଗୁଡ଼ଟା ଦେଲେ କ'ଣ ହେଉଛି ନା ଆପଣଙ୍କର ଖଟାର କଲର୍ଟା ଭଲ ଆସିବ। ଏବେ ମୁଁ ଏଠି 2ରୁ 3 ସ୍ପୁନ୍ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ହିସାବରେ ଚିନି କିମ୍ବା ଗୁଡ଼ ନେଇପାରିବେ। ମୋତେ ଟିକେ ଅଧିକ ମିଠା ଦରକାର ଥିଲା, ସେଥିପାଇଁ ମୁଁ ଗୁଡ଼ ଚିନି ବୋଥ୍ ଆଡ଼୍ କରିଛି। ଏବେ ତାକୁ ଚିନିକୁ ମେଲ୍ଟ ହେବା ଯାଏ ଭଲସେ ତାକୁ କଷିଦେବା। ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ଏଇ ଟାଇପ୍ର ଫୁଟି ଆସିଲେ ଆପଣ ଯଦି ଦେଖୁଛନ୍ତି, ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଛି, କାହିଁକିନା ଗୁଡ଼ ଆଡ଼୍ କଲେ କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏବେ ଯେହେତୁ ଫୁଟିଗଲାଣି, ଆମେ ସେଥିରେ ପାଣି ଆଡ଼୍ କରିବା। ଦେନ୍ ଭଲ ଭାବରେ ତାକୁ ପାଣିକୁ ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଆପଣଙ୍କର ଓଉ ବି ଭଲ ଭାବରେ ସିଝି ଆସିବ। ତ ଏଠି ମୁଁ ନେଇଛି ଗୋଟେ ଜାଗାରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କାହିଁକିନା କର୍ଣ୍ଣଫ୍ଲୋର୍ ପାଣି ଆପଣ ଯଦି ଦେଉଛନ୍ତି ତାହେଲେ ଆପଣଙ୍କ ଖଟାର ଷ୍ଟିକନେସ୍ଟା ଭଲ ଆସିବ। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଭଲ ଭାବେ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା ଓଉଟା ଆମର ଭଲ ଭାବରେ ଫୁଟି ଆସିଲାଣି କି ନାହିଁ। ଏଠି ଦେଖନ୍ତୁ ବଢ଼ିଆ ଭାବରେ ଫୁଟି ଆସିଛି। ଆଉ ମୋତେ ଏତିକି ଝୋଳ ଦରକାର, ସେଥିପାଇଁ ମୁଁ ଏତିକି ଝୋଳରେ ହିଁ କର୍ଣ୍ଣଫ୍ଲାୱାର ପାଣିକୁ ଆଡ଼୍ କରିଦେବି। ଆପଣଙ୍କୁ ଯଦି ପୁରା କଷା ଟାଇପ୍ର ଦରକାର ତ ଆପଣ କଷା ଟାଇପ୍ର କରିକି ବି ଖାଇପାରିବେ। ମୋତେ ଟିକେ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ଏତିକିରେ ହିଁ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ଆଉ ଏବେ ଦେଖିବେ କର୍ଣ୍ଣଫ୍ଲାୱାର ଆଡ଼୍ କଲା ପରେ ସେଇଟାର ଷ୍ଟିକନେସ୍ଟା ଅଧିକ ହେଇଯାଏ। ଦେଖନ୍ତୁ ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ମୋତେ ଏତିକି ଷ୍ଟିକନେସ୍ ଦରକାର ଥିଲା, ତ ମୁଁ ଏତିକି ହିଁ ରଖିଛି। ତ ଏଇଠି ଆମର ଏବେ ରେଡ଼ି ହେଇଗଲା ଓଉ ଖଟା। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।